ନମସ୍କାର, ଜୟ ଜଗନ୍ନାଥ। Welcome to our channel. ଆଜି ଗୋଟେ ମିନି ବ୍ଲଗ୍ ମୁଁ ଷ୍ଟାର୍ଟ କରିଛି। ଯେହେତୁ ଆମେ ଉତ୍ତରାଖଣ୍ଡରେ ଥିଲୁ, ଇଚ୍ଛା ହେଲା ଗଙ୍ଗା ମାଙ୍କ ଦର୍ଶନ ପାଇଁ। ସେଥିପାଇଁ ବାଇକ୍ ଧୋଇକି ଆମେ ସମସ୍ତେ ରେଡ଼ି ହେଇକି ବାହାରି ଆସିଲୁ ଘରୁ। ଦ୍ୱିପହର ହେଇଥାଏ, ଟିକେ ଟିକେ ଖରା ବି ଥାଏ। ସମସ୍ତେ ପୁରା ଖୁସିରେ ପୁରା ଆସିଛୁ, ଆଜି ଗଙ୍ଗା ସ୍ନାନ କରିବୁ। ଯାଇକି ପହଞ୍ଚିଗଲୁ ଆମେ ହରକିପୁର। ଯେହେତୁ ଆଜି ବୁଧବାର ଥିଲା ଆଉ କିଛି ଅକେଜନ୍ ନଥିଲା, ଯେମିତିକି ଅମାବାସ୍ୟା, ଏମିତି ଦିନରେ ଏକାଦଶୀ ବହୁତ ଗହଳି ହୁଏ, ପୁରା ଆସନ୍ତି ସ୍ନାନ କରିବା ପାଇଁ। ବଟ୍ ଆମେ ଏମିତି ଗୋଟେ ନର୍ମାଲ୍ ଦିନରେ ହିଁ ଆସିଥିଲୁ। ଯେହେତୁ ଗହଳି ଥିବ, ଛୋଟ ଛୁଆଙ୍କୁ ଧରିକି ଯାଇପାରିବୁନି। ବାସ୍ ଭିତରକୁ ଯାଇକି ଦେଖିଲୁ ଯେ ଘାଟରେ ପୁରା ବହୁତ ଗହଳି ଅଛି, ପୂଜାପୂଜି ଚାଲିଛି ସବୁ। ସେଥିପାଇଁ ଆମେ ଛୋଟ ଛୁଆଙ୍କୁ ଧରି ତ ଆଉ ପସିବୁଲ୍ ନୁହଁ ଗାଧୋଇବା ପାଇଁ। ଭିତରେ ଥିବା ସବୁ ଛୋଟ ଛୋଟ ମନ୍ଦିର ବୁଲିକି ଦର୍ଶନ କଲୁ ଆଉ ଆମ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ସେଠି ଗୋଟେ ଅଛି, ଛୋଟ ମନ୍ଦିର, ଦେଖି ବହୁତ ଖୁସି ଲାଗିଲା। ଯାହା ହଉ, ମୋ ସାନ ପୁଅ ତ ଦେଖି, "ମାମା, ଆମ ଜଗନ୍ନାଥ, ଆମ ଜଗନ୍ନାଥ।" ମୁଁ କହିଲି, "ହଁ ହଁ।" ଯେହେତୁ ଘାଟରେ ଗହଳି ଥିଲା, ଗାଧେଇବା ପାଇଁ ତ ପସିବୁଲ୍ ନୁହଁ, ସେଥିପାଇଁ ବାସ୍ ଏମିତି ପଳେଇ ଆସିଲୁ। କାହିଁକିନା ଛୋଟ ଛୁଆ ଅଛନ୍ତି, ସେମାନଙ୍କୁ ଧରିକି ସେଠି ପସିବୁଲ୍ ନଥିଲା ଗାଧେଇବା। ଯେହେତୁ ମୋ ପୁଅର ଇଚ୍ଛା ହିଁ ନଥିଲା ସେଠୁ ଆସିବା ପାଇଁ, ତାକୁ ଜବରଦସ୍ତି ଆମେ ଧରିକି ଆସିଲୁ, ବୁଝେଇ ବାଝେଇକି, ଚାଲ ଆଉ ଗୋଟେ ଜାଗାରେ ବୁଡ଼ ପକାଇବା ସେଠି ହେଲେ। ବାହାରି ଆସିଲୁ ଆମେ ହରକିପୌଡ଼ିରୁ। ବାଟରେ ଦେଖିଲୁ କେଉଁ ଘାଟରେ ଖାଲି ଥିବ, ଟିକେ ବେଶୀ ଗହଳି ନଥିବ, ଶାନ୍ତିରେ ଟିକେ ଗଙ୍ଗା କୂଳରେ ବସିବୁ। ସତରେ ଏତେ ଶାନ୍ତି ଲାଗେ, ବସିଗଲେ ସବୁ ଟେନସନ୍ କୁଆଡ଼େ ଗାୟବ ହେଇଯାଏ। ସେଠି ପୋଲିସ ନା ପାଟ୍ରୋଲିଂ ଗାଡ଼ିରେ ନ ଆସିକି କରିବା ପାଇଁ ଘୋଡ଼ା ଉପରେ ବସିକି ଆସୁଛି। ଯେହେତୁ ଗହଳି ଏରିଆଟା, ପୁରା ଘୋଡ଼ା ଉପରେ ବସିକି ହିଁ ସବୁଆଡ଼େ ବୁଲୁଛନ୍ତି, ମାନେ ଦେଖୁଛନ୍ତି ଲୋକମାନଙ୍କୁ ସବୁ କ'ଣ କରୁଛନ୍ତି। ଯାହା ହଉ, ଆମକୁ ପୁରା ଖାଲି ଜାଗାଟା ମିଳିଗଲା। ଓହ, କି ଶାନ୍ତି ସତରେ! ବାସ୍, ସତରେ ଏତେ ଗରମ ବାହାରେ ହେଉଥିଲା ଆଉ ପାଣି ଏତେ ଥଣ୍ଡା, ମାନେ ନ କହିବାଟା ଭଲ। ଆଉ ଗୋଟେ ଏମିତି ଜିନିଷ ଅଛି ଯେ ଯେଉଁଟାକି ଥରେ ୱାନ୍ସ ଆପଣ ଯଦି ଗାଧେଇ ପଡ଼ିବେ ନା, ବୁଡ଼ ପକାଇବେ, ଗୋଟେ ଥର ଗାଧେଇ ପଡ଼ିବେ ମାନେ ବାସ୍, ଆପଣଙ୍କ ବଡ଼ିଟା ପୁରା ନର୍ମାଲ୍ ହେଇଯିବ, ଆପଣଙ୍କୁ ଆଉ ଇଚ୍ଛା ହେବ ଗାଧେଇବା ପାଇଁ। ମୋ ସାନ ପୁଅ ତ ସେଠୁ ବାହାରୁ ହିଁ ନଥିଲା। ସେମିତି ପୁରା କଣ୍ଟିନ୍ୟୁ ତାର ବୁଡ଼ି ଚାଲିଛି ସେଠି, ଜମା ପୁରା କାନ୍ଦି କାନ୍ଦି ତାକୁ ଜବରଦସ୍ତ ମୁଁ ଉଠେଇକି ନେଇକି ଆସିଲି। ମୁଁ କହିଲି, ଏତେ ଟାଇମ୍ ଗାଧଉଛି ବାସ୍। ଆଉ ବଡ଼ ପୁଅ ତ ଡରିକି ସେ ଜମା ହିଁ ଗାଧଉ ହିଁ ନାହିଁ। ତାକୁ ଏତେ ଡର ଲାଗୁଛି, ଏତେ ଥଣ୍ଡା ଲାଗୁଛି ପାଣି, ବାପ। ଯାହା ହଉ, ମାଆଙ୍କର ଆଶୀର୍ବାଦରୁ ଆଜି ଆମେ ଶାନ୍ତିରେ ପୁରା ଆଜି ପୁରା ଗଙ୍ଗା ମାତାଙ୍କ ଦର୍ଶନ କଲୁ, ଆସିଲୁ। ହରେ ହରେ ଗଙ୍ଗେ।